ଛୁଆ ମଶା କାମୁଡୁଛନ୍ତି କୁଆଡେ ମତେ ସକାଳ ସକାଳ ନେଇକି ଆସିବୁ କହିଲୁ? ଆବେ ଏଇ ବାଟେ ଗୋଟେ ଝିଅ ଯାଏ ତା ନାଁ ହଉଛି ବର୍ଷା ତାକୁ ଆଜି ଏଇ ଚିଠି ଦେଇକି ପ୍ରପୋଜ କରିବି। ଆଉ ଦେଖିଲୁ କଣ ଲେଖା ହେଇଛି? ଆବେ ଏଇଟା ମୂର୍ଖ ଇଂଲିଶରେ ଲେଖା ହେଇଛି ତୁ ପଢିପାରିବୁନୁ। ଆରେ ତୋର ମୋର ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁ ପଢୁ ଦିନ ଗଲା ଆଉ ତୁ କୋଉଠି ଇଂଲିଶ ଶିଖି ଯାଇଛୁ? ଆବେ ମୁଁ ସେ ଝିଅକୁ ପଠେଇବା ପାଇଁ ସ୍ପୋକନ ଇଂଲିଶ କ୍ଲାସ ନେଇଛି 10 ଦିନର ତୁ ଜାଣିପାରିବୁନୁ। ୟୁ ଇଡିୟଟ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ମାଇଟ ଅଦର ଯା ବୁଝିବେ ଏ ସେ ଆଇଲାଣି ଏ ସାଙ୍ଗ କଣ ହେଲା? ନାଇଁ ମ ଏଇଟା চিরি দেবা গরু চিঠি তরে পড়ি দেখ हाँ पढ़िली 5टा ग्रामाटिकल मिस्टेक अच्छी 10टा स्पेलिंग मिस्टेक अच्छी चली आस प्रेम करने जाना इंग्लिश क्लास करके आसू अरे सांग से कौन कहला कि रे? ସେ ଇଂଲିଶରେ କହିଲା ତୁ ବୁଝିପାରିବୁନୁ।